ପୁରୀ ରଥଯାତ୍ରା ଲାଗି ବହୁତ ନୁ କଲା ରଥକାଠ ବୌଦ୍ଧ ବନ ବିଭାଗ ତରଫୁ ମନବୁଣ୍ଡା ଗୁହୁଲିଆ ଆରୁ ଶଗଡ଼ା ସେକ୍ସନରୁ ପୁରୀକେ ରଥକାଠ ଯାଇଛି। ଦୁଇଟା ଟ୍ରକ୍ରେ ମୋଟ 24 ଖଣ୍ଡ କାଠ ପଠାଯାଇଛି, ଯେଉଁଥିରେ ମଇ 10 ଖଣ୍ଡ ଆରୁ ଶିମିଳି 14 ଖଣ୍ଡ ରହିଛି। ବୌଦ୍ଧ ଜିଲ୍ଲାରୁ ଏ ବଛର 241 ଖଣ୍ଡ କାଠ ପଠାଯାଇଛି ବୋଲି କହିଛନ୍ ବୌଦ୍ଧ ଡିଏଫଓ। ହରିବୋଲ ହୁଳହୁଳି ସବତି ଫାଟି ପଡ଼ୁଛି ଅଞ୍ଚଳ। ପୁରୀ ରଥଯାତ୍ରା ଲାଗି ଶହ ଶହ ଭକତଙ୍କର ଭକ୍ତି ସଙ୍ଗେ ପୁରୀ ଆଡ଼କେ ଗଲା ରଥକାଠ। ଇଦୁରୁ ସେଉଛେ ବୌଦ୍ଧ ଜିଲ୍ଲା ଗୁଣ୍ଡିଆ ଗାଁ। ମହାପୁରୁ ଶ୍ରୀ ଜଗନ୍ନାଥଙ୍କ ରଥ ବନା ହେବା ଲାଗି ବୌଦ୍ଧ ଜିଲ୍ଲାନୁ କାଟ ଯାଇଛି। ଅସନ ଧୌଡ଼ା ଫାଶୀ କିସମର 241 ଖଣ୍ଡ କାଠ ବୌଦ୍ଧ ଜିଲ୍ଲାନୁ ଯାଇଥିବାର ବେଳେ ଆଇଜ ଦୁଇ ନମ୍ବର ଖେପେ ଦୁଇଟା ଗାଡ଼ିରେ 24 ଖଣ୍ଡ କାଠ ବୌଦ୍ଧନୁ ପୁରୀକେ ଯାଇଥିବାର କହିଛନ୍ ବୌଦ୍ଧ ଡିଏଫଓ। ଜଗତରନାଥ ଜଗନ୍ନାଥଙ୍କର ଚରଣରେ ପ୍ରଣତି କରି ନିଶ୍ଚିତ ଭାବରେ ଆମେ ଖୁସି ହେଉଛୁ ଯେ ପ୍ରତିବର୍ଷ 7 ବର୍ଷ ହେଲା ବୌଦ୍ଧ ମାନେ ବନାଞ୍ଚଳରୁ ରଥକାଠ ଯାଉଛି। ମୁଁ ଦେଖୁଥିଲି ରାମଗଡ଼ରେ ଏମିତି ଗୋଟେ ଭାବାବେଗ ସେ ଲୋକଙ୍କର, ଆଜି ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ଡାଳ ସେଠି ଛିଡ଼ାନ୍ତି ନାହିଁ, ସେଇଟା ଜଗନ୍ନାଥଙ୍କର ରଥକାରେ ଲାଗିବ ବୋଲି ସେମାନେ ସଂକଳ୍ପ କରିଛନ୍ତି। ସେମିତି ଗିରାସିଙ୍ଗାରେ ମଧ୍ୟ ଆମେ ଦେଖିଛୁ ବହୁତ ବଢ଼ିଆ ଭାବରେ ଗଛ ବଢ଼ିଛି। ସେ ଜଗନ୍ନାଥଙ୍କର ଲାଗି ହେବା ପାଇଁ ଯଦି ଆମ ବୌଦ୍ଧ ଜିଲ୍ଲାରୁ ଯଦି ଜଙ୍ଗଲରୁ କାଠ ଯାଉଛି, ତେଣୁ ସେଇଟା ଆମ ପାଇଁ ବହୁତ ଗୌରବର ବିଷୟ। ମାନେ ଦୀର୍ଘ ବର୍ଷ ଧରି ମାନେ 7 ବର୍ଷ ଧରି ଏଇ ମାନେ କାଠ ବର୍ତ୍ତମାନ ଯାଉଛି। ଆଗରୁ ଆମେ ଶୁଣୁଛୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳରୁ ନୟାଗଡ଼ ଜିଲ୍ଲାରେ ଯାଉଥିଲା କାଠ ବୋଲି, ସେଥିରେ ଆମ ବୌଦ୍ଧ ଜିଲ୍ଲାରୁ କାଠ ମାନେ ଯିବା ପାଇଁ ସ୍ଥିରୀକୃତ କରାଗଲା, ଆମେ ବହୁତ ଖୁସି ହେଇଥିଲୁ। ଏବଂ ଲଗାତାର ଭାବରେ ବର୍ତ୍ତମାନ ବୌଦ୍ଧରୁ ସେ କାଠ ଯାଉଛି, ଯେଉଁ କାଠ ଲାଗୁଛି ଅସନ ଧୌରା ଯେଉଁ କାଠ ଗୁଡ଼ା ବର୍ତ୍ତମାନ ଆମର କାମ ଜିଲ୍ଲାରୁ ଯାଉଛି, ଜଙ୍ଗଲରୁ ଯାଉଛି, ସେଟା ଆମର ଖୁସିର କଥା। 24 ଖଣ୍ଡ କାଠ ଭିତରେ ମଇ 10 ଖଣ୍ଡ ଆଉ ଶିମିଳି 14 ଖଣ୍ଡ ରହିଛି। 2018 ମସିହାନୁ ଲଗାତାର ବୌଦ୍ଧ ବନ ବିଭାଗ ରଥ କାଠ ଚୁକି ଆଉଛି। ମହାପୁରୁଷ ଶ୍ରୀ ଜଗନ୍ନାଥ ବଳଭଦ୍ର ଆରୁ ସୁଭଦ୍ରା ମାତାଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା ଲାଗି ଇ କାଟ ଯାଇଥିବାର ବେଳେ ରୀତିନୀତିରେ ପୂଜା ଉତାରୁ ପୁରୀକେ କାଟ ଯାଇଥିଲା। ପୁରୀ ଜଗନ୍ନାଥ ସହିତ ବୌଦ୍ଧ ଜଗନ୍ନାଥଙ୍କର ଯେଉଁ ସମ୍ପର୍କ ରହିଛି ତାକୁ ଆଧାର କରି ବୌଦ୍ଧ ଜିଲ୍ଲାରେ ପୁରୀ ଜଗନ୍ନାଥଙ୍କ ଯେଉଁ ରଥକାଠ ପାଇଁ ଜଗନ୍ନାଥ ବନ ପ୍ରକଳ୍ପ ହୋଇଥିଲା, ଯାହାକି ଗତ 10 ବର୍ଷ ଧରି ଧାରାବାହିକ ଭାବେ ଏଠାରୁ ରଥକାଠ ଯାଉଛି, ଯାହାଫଳରେ ପୁରୀରେ ଯେଉଁ ରଥ ନିର୍ମାଣ ହେଉଛି ସେଥିରେ ବୌଦ୍ଧ ଜିଲ୍ଲାର ଭୂମିକା ବି ରହିଛି। ତେଣୁ ନିଶ୍ଚିତ ଭାବେ ଯେଉଁ ଜଗନ୍ନାଥ ଚେତନା ଜଗନ୍ନାଥ ସଂସ୍କୃତି ସହିତ ସମ୍ପର୍କ ତାକୁ ଆଧାର କରି ବୌଦ୍ଧ ଜିଲ୍ଲାରୁ ଏହି ରଥକାଠ ଯାଉଥିବାରୁ ବୌଦ୍ଧ ଜିଲ୍ଲାବାସୀ ନିଶ୍ଚିତ ଭାବେ ଏହା ଖୁସି ବ୍ୟକ୍ତ କରନ୍ତି। ପ୍ରତିବର୍ଷ ପରିକା ଏ ବର୍ଷ ମଧ୍ୟ ଆମେ ଜଗନ୍ନାଥଙ୍କର ରଥ ତିଆରିରେ କାଠ ସପ୍ଲାଏ କରୁଛୁ। ବଜାରରେ ଫାର୍ଷ୍ଟ ଫେଜ୍ରେ ଆମର 166 ଖଣ୍ଡ କାଠ ଯାଇଛି, ଅସନ 131, ଧୌରା 34, ଫାଶୀ ଗୋଟେ, ଏମିତି 166 ଖଣ୍ଡ ଯାଇଛି। ଏବଂ ଏବେ ଗ୍ରୀନ୍ ଟିମ୍ବରରେ ଆମର ଶିମିଳି 59, ଚାକୁଣ୍ଡା 6 ଖଣ୍ଡ ଏବଂ ମଇ 10 ଖଣ୍ଡ ପ୍ରସ୍ତୁତ ହୋଇଗଲାଣି, ଯେଉଁଟାକି ଏବେ ଦିନେ ଦୁଇ ଦିନ ଭିତରେ ଯିବ। ଏମିତି ଟୋଟାଲ୍ ଆମର 241 ଖଣ୍ଡ କାଠ ଏ ବର୍ଷ ରଥ ପାଇଁ ପୁରୀକୁ ଯିବ। ଆଜି ବୌଦ୍ଧରେ ଦେଖିବାକୁ ମିଳିଥିଲା ଆଧ୍ୟାତ୍ମିକ ପରିବେଶ ଆଉ ଭକତଙ୍କର ଭକ୍ତି। ବୌଦ୍ଧନ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ୍ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର୍ ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ପିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।